ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଅଛୁ ଆଜିକାର ଏହି ଭିଡ଼ିଓ। ଏହି ଭିଡ଼ିଓଟିରେ ଆମେ ଜାଣିବା ଝିଟିପିଟି ବିଷୟରେ। ଝିଟିପିଟି ଆମକୁ ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଘରେ ଝିଟିପିଟି ଭୂଇଁରେ ଚାଲିବା କେଉଁ ସଂକେତ ଦେଇଥାଏ ଏବଂ ଶରୀରର ବିଶେଷ ଅଙ୍ଗରେ ପଡ଼ିଲେ କେଉଁ ସବୁ ସଂକେତ ମିଳିଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନା ଯାଇଥାଏ। ଏହା ସହିତ ମନୁଷ୍ୟର ଜୀବନ ପାଇଁ ମଧ୍ୟ ଝିଟିପିଟି ଖୁବ୍ ସ୍ୱତନ୍ତ୍ର ହୋଇଥାଏ, କାରଣ ଏହା ମନୁଷ୍ୟର ଖରାପ ଭଲ ସମୟ ଏବଂ ଧନ ଆସିବାର ସଂକେତ ମଧ୍ୟ ଦେଇଥାଏ, ଯାହାକୁ ମନୁଷ୍ୟ ଜାଣିପାରିବା ଉଚିତ। ଝିଟିପିଟି ଦେଖିଲେ କିଛି ଜିନିଷ ତାହା ଉପରେ ପକାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷ ପକାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପୁଣି ଶକୁନ ଶାସ୍ତ୍ର ଅନୁଯାୟୀ ଝିଟିପିଟି କୌଣସି ଖାସ ସ୍ଥାନ ତଥା ଆମ ନିର୍ଦ୍ଦିଷ୍ଟ ଶରୀରର ଯେକୌଣସି ଅଙ୍ଗରେ, ମନୁଷ୍ୟର କୌଣସି ଖାସ ଅଙ୍ଗ ଉପରେ ପଡ଼ିଲେ ତାହା ଖରାପ କିମ୍ବା ଭଲ ସଂକେତ ଦେଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ତେଣୁ ଏ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ସେହିଭଳି ଦୀପାବଳି ଦିନ ଝିଟିପିଟି ଦେଖାଗଲେ ତାହା ଧନ ପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। ଝିଟିପିଟି ହିନ୍ଦୁ ଧର୍ମରେ ପୂଜନୀୟ ଅଟେ। ତେଣୁ ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ଘରର କାନ୍ଥରେ ଝିଟିପିଟି ହଠାତ୍ ଦେଖୁଛନ୍ତି, ତେବେ ତୁରନ୍ତ ପୂଜା ଘରୁ ପୂଜାରେ ଲାଗିଥିବା ଚାଉଳ ଏବଂ ସିନ୍ଦୁର ଆଣି ନିଜର ମନସ୍କାମନା କରି ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଘର ସଫା କରିବା ସମୟରେ ହଠାତ୍ ଆପଣଙ୍କ ଦ୍ୱାରା ଭୁଲରେ କୌଣସି ଝିଟିପିଟିର ମୃତ୍ୟୁ ହେଉଛି, ତେବେ ତାହାକୁ ତୁରନ୍ତ ଏକ ଗାତ ଖୋଳି ସତ୍କାର କଲେ ପାପରୁ ମୁକ୍ତି ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କ୍ରୋଧର ସାମ୍ନା କରିବାକୁ ମଧ୍ୟ ପଡ଼ିନଥାଏ। ଖାଇବା ସମୟରେ ଝିଟିପିଟିର ଶବ୍ଦ ଶୁଣାଗଲେ ତାହା ଧନ ପ୍ରାପ୍ତିର ସଂକେତ ଅଟେ ଏବଂ ଝିଟିପିଟିର ସଙ୍ଗମ ଦେଖିଲେ ତାହା ହଠାତ୍ କୌଣସି ବନ୍ଧୁଙ୍କ ସାକ୍ଷାତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ମୃତ ଝିଟିପିଟି ଦେଖିଲେ ତାହା ଆପଣଙ୍କ ଜୀବନରେ ଆଗାମୀ ସମୟରେ ଆସିବାକୁ ଯାଉଥିବା ଅଶୁଭ ଘଟଣା ବିଷୟରେ ସୂଚନା ଦେଇଥାଏ। ମୁଣ୍ଡ କିମ୍ବା ହାତରେ ଝିଟିପିଟି ହଠାତ୍ ପଡ଼ିଗଲେ ଭବିଷ୍ୟତରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଭୋଜନ କରିବା ସମୟରେ ଝିଟିପିଟି ନଜର ଆସିଲେ ତାହା ଭଲ ସମୟରେ ସଂକେତ ଅଟେ। ଭୋଜନ କରିବା ସମୟରେ ଗୋଡ଼ ଉପରେ ଝିଟିପିଟି ପଡ଼ିଗଲେ ତାହା କୌଣସି ଗମ୍ଭୀର ରୋଗର ଆଗମନ ହେବାର ସଂକେତ ଦେଇଥାଏ। କୌଣସି ଆଲୋଚନା ଚାଲିଥିବା ସମୟରେ ଝିଟିପିଟି ଶବ୍ଦ କଲେ ସେଇ କଥା ସତ ହୋଇଥାଏ ବୋଲି ମାନ୍ୟତା ରହିଅଛି। ମଥାରେ ଝିଟିପିଟି ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କର ମସ୍ତକରେ ଯଦି ଝିଟିପିଟି ପଡ଼ୁଅଛି, ତେବେ ଭବିଷ୍ୟତରେ ଆପଣଙ୍କର ଧନ ପ୍ରାପ୍ତି ହେବାର ବା ରାଜ୍ୟ ଲାଭ ହେବାର ସଂକେତ ଦେଇଥାଏ। ଯଦି କୌଣସି ଝିଟିପିଟି ନିଜ ଆହାରକୁ ଧରୁଥିବାର ଦେଖନ୍ତି, ତେବେ ଏହା ଏହାକୁ ଧନ ପ୍ରାପ୍ତି କିମ୍ବା ଧନ କ୍ଷତିର ସଂକେତ ଦେଇଥାଏ ବୋଲି କୁହାଯାଏ। ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯିବା ସମୟରେ ଦୁଇଟି ଝିଟିପିଟିକୁ ଯଦି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଆପଣଙ୍କ ସେଇ କାମରେ ଆପଣଙ୍କୁ ସଫଳତା ବହୁତ କଷ୍ଟରେ ମିଳିବ କିମ୍ବା ବିଳମ୍ବ ହେବାର ସମ୍ଭାବନା ରହିଛି। ଝିଟିପିଟି ମଥାରେ ପଡ଼ିଲେ ଧନ ଲାଭ, ଡାହାଣ କାନରେ ପଡ଼ିଲେ ଆଭୂଷଣ ପ୍ରାପ୍ତି, ବାମ କାନରେ ପଡ଼ିଲେ ଆୟୁଷ ଦୀର୍ଘ ହୋଇଥାଏ। ମହିଳାଙ୍କ ଲମ୍ବା କେଶ ଉପରେ ପଡ଼ିଲେ କୌଣସି ଖରାପ ସମାଚାର ମିଳିବାର ସଂକେତ ରହିଥାଏ। ଯଦି ନିଜ ପୂଜା ଘରେ ହଠାତ୍ ଝିଟିପିଟି ଦେଖୁଛନ୍ତି, ତେବେ ତୁରନ୍ତ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ଦୀପ ନିଶ୍ଚିତ ଜାଳି ଦିଅନ୍ତୁ। ଏହି ସମୟରେ ପ୍ରାର୍ଥନା କଲେ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ବାରମ୍ବାର ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣ କୌଣସି ବଡ଼ ବିବାଦରେ ସମ୍ମୁଖୀନ ହେବାକୁ ଯାଉଛନ୍ତି।